ସଫଳ ହୋଇଛି କେନ୍ଦ୍ର ସରକାରଙ୍କ ମହାମାରୀ ମୁକାବିଲାର ମାଷ୍ଟର ପ୍ଲାନ। ଦେଶରେ ସୁଧୁରିବାରେ ଲାଗିଛି କୋଭିଡ ସ୍ଥିତି। ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ମହାମାରୀ ଯୋଗୁଁ କାମ ହରାଇଥିବା ପ୍ରବାସୀ ଶ୍ରମିକ ପୁଣି ଫେରୁଛନ୍ତି କର୍ମକ୍ଷେତ୍ରକୁ। ରାଜଧାନୀ ଦିଲ୍ଲୀରେ ଦେଖିବାକୁ ମିଳିଛି ଏପରି ଏକ ଆଶାଜନକ ଦୃଶ୍ୟ। ଦେଶରେ ମହାମାରୀର ଦ୍ୱିତୀୟ ଲହର ଏକ ପ୍ରକାର ଅଚଳ କରିଦେଇଥିଲା ମଣିଷର ଜୀବନଯାତ୍ରା। ଲକଡାଉନ ଯୋଗୁଁ ବନ୍ଦ ରହିଥିଲା ଅଫିସ, ଫ୍ୟାକ୍ଟ୍ରି, କଳକାରଖାନା। ଲକ୍ଷ ଲକ୍ଷ ଦିନ ମଜୁରିଆ ଶ୍ରମିକ ହରାଇଥିଲେ ନିଜର ଜୀବନ ଜୀବିକା। ତେବେ ମହାମାରୀ ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ସମୟୋଚିତ ପଦକ୍ଷେପ ଏବଂ ଯୋଜନା ଯୋଗୁଁ ଏବେ କମିଛି ଦେଶରେ ମୃତ୍ୟୁ ଓ ସଂକ୍ରମଣ ହାର। ପରିସ୍ଥିତି ଏଯାଏ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନଥିଲେ ମଧ୍ୟ କେତେକ ରାଜ୍ୟରେ ଆଖିଦୃଶିଆ ଭାବରେ ସଂକ୍ରମଣ ଅବସ୍ଥାରେ କ୍ରମାଗତ ସୁଧାର ଆସିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଜୀବନ ଜୀବିକାର ସୁରକ୍ଷା ଦୃଷ୍ଟିରୁ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ଶ୍ରମିକମାନଙ୍କ ପାଇଁ ପୁଣି କାମ କରିବାର ସୁଯୋଗ ସୃଷ୍ଟି ହୋଇଛି। ଲକଡାଉନ ବେଳେ ଯେଉଁମାନେ କାମ ହରାଇ ନିଜ ରାଜ୍ୟକୁ ଫେରିଯାଇଥିଲେ ପୁଣି ସେମାନେ ବହୁ ସଂଖ୍ୟାରେ କାମକୁ ଫେରିବାର ଦେଖାଯାଉଛି। ଏପରି ଦୃଶ୍ୟ ଏବେ ଦେଖିବାକୁ ମିଳିଛି ଦେଶର ରାଜଧାନୀ ସହର ଦିଲ୍ଲୀରେ, ଯେଉଁଠି ଦିନେ ଅମ୍ଳଜାନ ଓ ଡାକ୍ତରଖାନାରେ ବେଡ୍ ଅଭାବରୁ ସୃଷ୍ଟି ହୋଇଥିଲା ଭୟ ଆଉ ଆତଙ୍କର ବାତାବରଣ। ମାତ୍ର କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଆସିବାରେ ଲାଗିଛି ପରିସ୍ଥିତି ଏବଂ କିଛି ଦିନ ହେବ ସେଠାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନଲକ୍ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ଏବେ ଦିଲ୍ଲୀରେ ବିଭିନ୍ନ ଶିଳ୍ପ କାରଖାନା ସହିତ ନିର୍ମାଣ କାମ ଆରମ୍ଭ ହୋଇଛି। ଦେଶର ବିଭିନ୍ନ ରାଜ୍ୟରୁ ଯେଉଁ ପ୍ରବାସୀ ଶ୍ରମିକମାନେ ସେଠାରେ ଏହିସବୁ କାମ କରୁଥିଲେ ସେମାନେ ଏବେ ପୁଣି ଫେରିବାରେ ଲାଗିଛନ୍ତି। ସେମାନଙ୍କୁ ଗାଁରୁ ଡକାଉଛନ୍ତି ସଂସ୍ଥାର ମାଲିକ। କରୋନା କବଜେ ଚଲ ଗଏ ଥେ, ବନ୍ଦ ହୋ ଗିଆ ଥା କାମ, ଇସିଲିଏ ଚଲ ଗଏ ଥେ। ଆଏ ହେ କାମ ବୋଲେ ହେ ସେ ବୋଲୁ କାମ ଖୁଲ ଗିଆ, ଇସିଲିଏ ଆଏ ହେ କାମ କରେଙ୍ଗେ। ଘର ପର ବାରିଶ ହୋ ରହା ହେ, କାମ ବନ୍ଦ ରହେ, ଖାନେ ଉନେ କେ ଦିକ୍କତ ହୋ ରହା, ଇସିଲିଏ ଚଲେ ଆଏ ହେ। ଅନେକ ଦିନ ଧରି କାମ ହରାଇ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ଶ୍ରମିକ ଏବଂ ସେମାନଙ୍କର ପରିବାର ଏବେ ଆଶା ରଖିଛନ୍ତି ଆଗକୁ ହୁଏତ ପରିସ୍ଥିତି ଆହୁରି ସୁଧୁରିଯିବ, ପୁଣି ସେମାନଙ୍କୁ ମିଳିବ ରୋଜଗାର। यहाँ कोरोना फैला था दिल्ली में जान था, इसलिए अपने गांव चले गए थे झांसी। हाँ, अब टीवी में बता रहा है ना कि कोरोना कम हो चुका है, इसलिए दहाड़ी मजदूरी करने आए जी। लॉकडाउन हो गया था इसलिए चले गए थे जी। अच्छा, हाँ जी, कोरोना फैल रहा था। हाँ जी, कोरोना फैल रहा था, अब तो कोरोना कम भी हो गया, दिल्ली में लॉकडाउन खुल भी गया, काम चल भी रहे हैं, फैक्ट्री वगैरह खुल गई है, ये मजदूर लोग हैं, हम भी, हमें देखो काम मिलना चाहिए। ଏବେ ଦେଶରେ ଟିକାକରଣ ଚାଲିଥିବାରୁ ଅନେକ ପ୍ରବାସୀ ଟିକା ନେଇ ସାରିଥିବାରୁ ସେମାନେ ନିଜକୁ ସୁରକ୍ଷିତ ଭାବି ଫେରିଛନ୍ତି କର୍ମକ୍ଷେତ୍ରକୁ। ମହାମାରୀ ହଟିବ, ସେମାନେ ପୂର୍ବ ପରି ସବୁଦିନିଆ କାମ ପାଇପାରିବେ ବୋଲି ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।